ଆଜି ସକାଳୁ ସକାଳୁ ବାହାରି ପଡ଼ିଲୁ ମୋର୍ ବାପାର୍ ସାଙ୍ଗେ ଆମର୍ କ୍ଷେତ୍କେ ଧାନ୍ କାଟି ଯିବାର୍ ଲାଗି। କ୍ଷେତ୍କେ ଆମର୍ ଗଲା ବେଲ୍କେ ଦେଖ୍ଲୁ ଯେ ଆମେ ପାନି ବୋତଲ୍ ନାଇଁ ଧରିଥାଇ ବେଲେ ପାନି ବୋତଲ୍ ଟିକେ ଧଇଲୁ। ମୋର୍ ବାପା ପାନି ଟିକେ ପିଇ ପକାଲେ ପାନି ଧରିକିରି କ୍ଷେତ୍କେ ପହଞ୍ଚି ପଡ଼୍ଲୁ। କ୍ଷେତ୍କେ ପହଞ୍ଚିଲା ପରେ ମୋର୍ ବାପା ଖାଲି ଧାନ୍ ଦେଖ୍ଲା ସୁରନ୍ ଆଗ ଯାଇକିରି କାଟି ଦଉଥିସନ୍। ଇଥର ଆମେ ବଡ଼୍ ଧାନ୍ କଟା ଗାଡ଼ିରେ କାଟ୍ମୁ ବୋଲି ଭାବୁଥିନୁ, ବାକିରେ କଥା ବି ହେଇଯାଇଥିନୁ। ବାକିରେ ଗାଡ଼ି ତ ଆସି ନାଇଁ ପାର୍ଲା କାହିଁକି ବୋଲେ ଚାରିଆଡ଼େ ଆମର୍ କ୍ଷେତ ଚାରିପଟେ ବହୁତ୍ଟେ କ୍ଷେତ୍ମାନେ ଥିଲା, ସେମାନେ ନାଇଁ କାଟ୍ଲେ ତ ଗାଡ଼ି ଆସି ନାଇଁ ପାରେ। ସେଥିର୍ଲାଗି ଗାଡ଼ିବାଲା ବି ଆସି ନାଇଁ ପାର୍ଲା ବୋଲେ ସେଥିର୍ଲାଗି ଆଜି ଆମ୍କୁ ନିଜେ ହାତେ କାଟ୍ବା ହିଁ ପଡ଼୍ଲା। ବାହାର୍ ଲୋକ୍ ତ କେତେ ଖୁସାମତ୍ କର୍ବ, ବାହାରେ ଲୋକ୍କୁ କହିନୁ ଯେ ସେମାନେ ଯିମୁ କହେଲେ ନିଜର୍ କାମ୍ ବି ତାକର୍ ଥିଲା ଯେ ସେମାନେ ଆସି ନାଇଁ ପାର୍ଲେ। ଯିମୁ କହେଲେ ଆଉ ଠକିଦେଲେ ନାଇଁ ଆସି ପାର୍ଲେ, ତ ସେଥିର୍ଲାଗି ଆମର୍ ଧାନ୍ ଇଆଡ଼େ ପୁରା ଖପି ଯାଇଥିଲାନ, ପୁରା ବହୁତ୍ରେ ହେଇଯାଇଥିଲାନ ପାଚି ପୁଚାକିରି ବୋଲେ ସେଥିର୍ଲାଗି ଆମ୍କୁ ନିଜେ ଆସିକିରି କାଟ୍ବାକେ ହିଁ ପଡ଼୍ଲା। ଏନ୍ତା ହିସାବ୍ରେ ଧାନ୍ କାଟ୍ଲୁ ଯେ ପୁରା ଦା ହିଟିଗଲା, ଯେନ୍ତାକି ମୋର୍ ବାପା ଇଟା ବେଣ୍ଟ୍ ଲଗଉଚନ୍, ବେଣ୍ଟ ହେଟା ଦୁହି ଦାକେ ପିଟିକିରି ତାପରେ ମୁଇଁ ଇଟା ଇଆଡ଼େ ଟିକେ ଭିଡ଼ିଓ ବନେଇ ପକାଲି। ଭିଡ଼ିଓ ବନେଇକିରି ଇଟା କାଟି ସାର୍ଲା ପରେ ଦେଖ୍ଲୁ ଯେ ଭୋକ୍ କରିଥିଲାନ ବେଲେ ବେଲାରେ ଇଟା ଆମେ ଖାଉଥିଲୁ। ଏନ୍ତା ଖାନାଟା ହେଇଥିଲା ଆଲୁ ଭଜାର୍ ସାଙ୍ଗେ ଝୁଲର୍ ଭଜା ଆଉ ନୁନ୍ ମିର୍ଚା। ଖେତେ ତ ବାକିରେ ଭାତ୍ ଖାଏବାଟା ଯେନ୍ ମଜା କି ନାଇଁ, ଅଲ୍ଗା କେନ୍ସି ଜାଗାରେ ହେନ୍ତା ଶାନ୍ତି ନାଇଁ ମିଲ୍ସି। ନୁନ୍ ଲଙ୍କା ମିର୍ଚା ହେଲେ ବି ପୁରା ଶାନ୍ତିରେ ପୁରା ଖାଏବା ଟିକେ ଭଲ୍ ଲାଗ୍ସି, ଗୁଟେ ଅଲ୍ଗା ଫିଲ୍ ଲାଗ୍ସି। ଯେନ୍ତାକି ଦେଖ୍ଲି ଯେ ଖାଇସାର୍ଲା ପରେ ଆମର୍ ଧାନ୍ ତ ବହୁତ୍ଟେ ପୁରା ରହିଯାଇଛେ, ବାକି ଆଜି ତ ପହେଲା କାଟିଚୁଁ ବୋଲେ ଆହୁରି କେତେଟେ ଧାନ୍ ଅଛେ, ବହୁତ୍ଟେ ଅଛେ, କାଟ୍ବାକେ ପଡ଼୍ବା ଆମ୍କୁ ନ ବୋଲି ଲେବର୍ ଖୋଜିଥିନୁ। ବାକିରେ ଲେବର୍ ବି କେହି ବାହାର୍ଲେ ନାଇଁ, ଆଏମୁ କହେଲେ ଆଉ ଆସ୍ଲେ ନାଇଁ, ସବୁ ଠକିଦେଲେ। ଆଉ ଗାଡ଼ିବାଲା ହେଲେ ବି ତ ଆମର୍ କ୍ଷେତ୍କେ ଆସି ନାଇଁ ପାର୍ଲା ଗାଡ଼ି ବୋଲେ ସେଥିର୍ଲାଗି ଆମେ ନିଜେ ହିଁ ଇଟା ଧାନ୍ କାଟୁଚୁଁ। ଲେବର୍ ମାନ୍କୁ ବି କହିନୁ ହଁ ଯିମୁ କହେଲେ ଆଉ କେହି ବି ଆସ୍ଲେ ନାଇଁ ଗୁଟେ ହେନ୍ତା। କେବେ କାହାର୍ ଉପରେ ଭର୍ସା କରିକି ନାଇଁ ରହେବାର୍ କଥା, ଯେନ୍ତାକି ଆମେ ଏଇଛିନା ହଇରାଣ୍ ହଉଚୁଁ ବୋଲେ ଇଟା ଲାଷ୍ଟ୍ ଆମେ ଇଟା ଭିଡ଼ିଓଟା ଥିଲା। ଲାଷ୍ଟ୍ ଭିଡ଼ିଓରେ ଏତ୍କି ଧାନ୍ କାଟିଦେନୁ। ଇଟା ମୋର୍ ବାପାର୍ ସାଙ୍ଗେ ଇଟା ଘର୍କେ ଫିରୁଚୁଁ, ଫିର୍ଲା ଟାଇମ୍ରେ ଇଟା ଟିକେ ଦେଖିଦିଅ, ଇଟା ଏତ୍କି ଧାନ୍ କାଟି ଦେଇଚୁଁ। ଆଉ ଇଟା ସବୁ ଏନ୍ତା ହେଇଛେ। ଆମର୍ କ୍ଷେତ୍ରେ ଆଇଲା ବେଲେ ଦେଖ ତ ଆମର୍ ଆରି ବି ଜନା ନାଇଁ ପଡୁଥିଲା, ଏତେ ଯତନ୍ ନାଇଁ କରି ଯେ ଆରି ବି ଖରାପ୍ ହେଇଯାଇଛେ। ଆଉ ଆଇଲା ବେଲେ ତ ଯେନ୍ ଶୀତ ହଉଥିଲା ଯେ ବାପ୍ରେ ପୁରା ଅନ୍ଧାର୍ ହେଇଗଲା ଟିକେ। ଲାଷ୍ଟ୍ରେ ଆମେ ଇଟା ଉଢ଼ିକିରି ପଲେଇ ଆଉଚୁଁ। ମୋର୍ ବାପା ସାଲେ ଉଢ଼୍ଲେ, ମୁଇଁ ଜାକେଟ୍ ଉଢ଼୍ଲି, କ୍ୟାପ୍ ପିନ୍ଧିକିରି ପଲେଇ ଆଇଲି। ଆସ୍ଲା ବେଲ୍କେ ରାତିରେ ଏନ୍ତା ପୁରା ଲାଇଟ୍ ଫାଇଟ୍ ଜଲେଇକିରି ପଲେଇ ଆଇଲୁ। ଏନ୍ତା ଥିଲା ପୁରା ବେଲ୍ ବୁଡ଼ିଗଲା ଘର୍କେ ଆସ୍ଲା ବେଲ୍କେ। ନାଇଁ କହ ତ ଯେନ୍ତା ଅନ୍ଧାର୍ ହେଇଯାଇଥିଲାନ, ଶୀତେ ଥରିଟ୍ରି ଗନୁ ପୁରା। ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା ବନେଇଛେଁ, କେନ୍ତା ଲାଗ୍ଲା ଯେ କମେଣ୍ଟ୍ରେ କରିଦେବ। ଭଲ୍ ଲାଗ୍ଲେ ଲାଇକ୍ଟେ କରିଦିଅ।